ଏସିଆ କପ୍ର ଚତୁର୍ଥ ମ୍ୟାଚ୍ ଇଣ୍ଡିଆ ଓ ହଂକଂ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ରିଷଭ ପନ୍ତଙ୍କୁ ଖେଳାଯାଇଥିଲା। ହଂକଂ ଟସ୍ ଜିତି ଫାଷ୍ଟ ବୋଲିଂ କରିବାର ଡିସିସନ ନେଲା। ଫାଷ୍ଟ ୱିକେଟ୍ ପାଇଁ ରୋହିତ ଶର୍ମା 13ଟି ବଲରେ 21 ରନ୍ ବନେଇ ଆଉଟ୍ ହୋଇଯାଇଥିଲେ। ତାପରେ କେଏଲ ରାହୁଲ 39ଟି ବଲରେ 36 ରନ୍ ବନେଇ ଆଉଟ୍ ହୋଇଥିଲେ। ୟାପରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ବିରାଟ କୋହଲି 40ଟି ବଲରେ 50 ରନ୍ କରିଥିଲେ। ବିରାଟ କୋହଲି ଟୋଟାଲ 44ଟା ବଲରେ 59 ରନ୍ ବାଡ଼େଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଲାଷ୍ଟ ଓଭରରେ 26 ରନ୍ ବାଡ଼େଇ 26ଟା ବଲରେ 68ର ସ୍କୋର କରିଥିଲେ। ପୁଣି ଆଉ ଥରେ ଆମେ ବିରାଟ କୋହଲିଙ୍କୁ ଫର୍ମରେ ଦେଖିବାକୁ ପାଇଲୁ। 20 ଓଭରର ଶେଷ ବେଳକୁ ଇଣ୍ଡିଆର ସ୍କୋର 192 ରନରେ ସମାପ୍ତ ହୋଇଥିଲା ଓ ହଂକଂକୁ ଜିତିବା ପାଇଁ 193 ରନର ଟାର୍ଗେଟ ଥିଲା। ଅର୍ଶଦୀପ ସିଂ ତାଙ୍କ ପ୍ରଥମ ଓଭରରେ ୟାସିମ ମୁର୍ତାଜାଙ୍କୁ 9 ରନରେ ଆଉଟ୍ କରିଥିଲେ। ଅର୍ଶଦୀପଙ୍କ ସେକେଣ୍ଡ ଓଭରରେ ସାର୍ ରବୀନ୍ଦ୍ର ଜାଡେଜା ନିଜାକତ ଖାନଙ୍କୁ 10 ରନରେ ରନ୍ ଆଉଟ୍ କରିଥିଲେ। ପାୱାର ପ୍ଲେର ଶେଷ ବେଳକୁ ହଂକଂ 2 ୱିକେଟରେ 51ର ସ୍କୋର କରିଥିଲା। ତାପରେ ଜାଡେଜା ବାବର ହାୟତଙ୍କୁ 41 ରନରେ ଆଉଟ୍ କରିଥିଲେ। ତାପରେ ଆବେଶ ଖାନ ଆଇଜାଜ ଖାନଙ୍କୁ ଆଉଟ୍ କରିଥିଲେ। ଭୁବନେଶ୍ୱର କୁମାର କିଞ୍ଚିତ ସାହାଙ୍କୁ 30 ରନରେ ଆଉଟ୍ କରି ଡ୍ରେସିଂ ରୁମ୍ ଆଡ଼କୁ ବାଟ ଦେଖାଇଥିଲେ। 20 ଓଭରର ଶେଷରେ ହଂକଂ ଟୋଟାଲ 152 ସ୍କୋର କରିଥିଲା। ଏହି ମ୍ୟାଚ୍ ଇଣ୍ଡିଆ 40 ରନରେ ଜିତି ଯାଇଥିଲା। ଇଣ୍ଡିଆ ଏହି ମ୍ୟାଚ୍ ଜିତିବା ସହିତ ଟପ୍ ଫୋରରେ ନିଜର ଜାଗା ବନେଇ ସାରିଛି।